ତାର ପଡ଼ିଛି, ହେଲେ ନା ଅଛି ପମ୍ପସେଟ୍, ନା ଅଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲାର ଉଠା ଜଳସେଚନ ପ୍ରକଳ୍ପର। ଦେଖନ୍ତୁ କିଭଳି ଅବସ୍ଥାରେ ପଡ଼ି ରହିଛି ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଉଠା ଜଳସେଚନ ପ୍ରକଳ୍ପ। କେବଳ ଏହି ଗୋଟିଏ ପ୍ରକଳ୍ପ ନୁହେଁ, ଅନେକ ସ୍ଥାନରେ ସମାନ ସ୍ଥିତି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଚାଷୀ ସମସ୍ୟା ଭୋଗୁଥିବା ଅଭିଯୋଗ ହେଉଥିଲେ ମଧ୍ୟ ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ। ଆମର ଏଠି ମୁଖ୍ୟ ସମସ୍ୟା ହେଲା ପାଣି। ଚାଷୀ ଏଠି ସବୁ ପ୍ରକାର ଚାଷ କରୁଛନ୍ତି, କିନ୍ତୁ ପାଣି ଏଠି ଚାଷୀଙ୍କୁ ଠିକ୍ରେ ମିଳୁନାହିଁ। ସରକାର ଯେଉଁ ପ୍ରୋଜେକ୍ଟ କରିଛନ୍ତି, ଏଠି ଗୋଟେ ଦେଖନ୍ତୁ ଆପଣ, 25 ଲକ୍ଷ ଟଙ୍କାର ଗୋଟେ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ସବୁ ହେଲା, ପଇସା ଖର୍ଚ୍ଚ ହେଲା, କିନ୍ତୁ ଚାଷୀଙ୍କ ପାଖକୁ ପାଣି ଠୋପେ ମିଳିଲା ନାହିଁ। ଜମିକି ପାଇପ୍ ପଡ଼ିଲା, ପାଇପ୍ରେ ଦିନେ ହେଲେ ପାଣି ଯାଇନାହିଁ। ଏଇଠି ନଦୀରେ ଦେଖନ୍ତୁ ଗୋଟେ ଚେକ୍ ଡ୍ୟାମ୍ ହେଇଛି, 85 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 10 ବର୍ଷ ହେଲାଣି, ଆଜି ଯାଏଁ ସେଥିରେ ଗେଟ୍ ଲାଗିନି କି ଜମିକି ପାଣି ମାଡ଼ିବାର ବ୍ୟବସ୍ଥା ସରକାର କରୁନାହାନ୍ତି। ଏ ସରକାରଙ୍କର ପଇସା ଖାଲି ହରିଲୁଟ ହେଉଛି। ସରକାର, ଏ ଅଫିସର, କଣ୍ଟ୍ରାକ୍ଟର ସବୁ ମିଳିମିଶିକି ଲୁଟି ଯାଉଛନ୍ତି। ଆଜ୍ଞା, ପାଣି ପାଇଁ ଏ ଯେଉଁ ସରକାର ବନ୍ଦୋବସ୍ତ କରୁଛି, ପାଣି ସପ୍ଲାଇ କରୁଛି, ସବୁ କରୁଛି, କିନ୍ତୁ ପାଣି ପାଇଁ ଚାଷୀମାନେ ଉପକୃତ ହେଉନାହାନ୍ତି। କିନ୍ତୁ ବିଲ ଫାଟିକି ରହୁଛି, ପାଣି ସେ ପାଣି ଚାଲିଛି, କିନ୍ତୁ ଚାଷୀମାନେ ସନ୍ତୁଷ୍ଟ ହୋଇପାରୁନାହାନ୍ତି। କାହିଁକି ପାଣିଟା ସପ୍ଲାଇ ଗଭର୍ଣ୍ଣମେଣ୍ଟ ଦେଇପାରୁନାହିଁ, ହେଲା, ପାଇପ୍ ପକାଇ ଦେଉଛି, ପାଇପ୍ ପଳାଉଛି, କିନ୍ତୁ ପାଣି କେହି ଚାଷୀ ପାଇପାରୁନାହାନ୍ତି, ବିଲରେ ପାଣି ପଶିପାରୁନାହିଁ, ବିଲ ଫାଟିକି ରହୁଛି, ଧାନ ଫସଲ ଲୋକସାନୀ ହେଉଛି। ଇରିଗେସନ୍ ଗୋଟେ ବସିଲା 25 ଲକ୍ଷର, ଦିନ ପାଇଁ 5 ମିନିଟ୍ ପାଇଁ ମଟର ଫଟର ଚାଲିଲାଣି, ତା ବାଟରେ ମଟର ଫଟର ପାଇପ୍ ଫାଇପ୍ ସବୁ ଚୋରି କରି ନେଇଗଲେ, ପାଣି ଆମ ଚାଷୀମାନଙ୍କ ପାଇଁ ପହଞ୍ଚାଇ ପାରିଲା ନାହିଁ। ଗୋଟେ ପ୍ରୋଜେକ୍ଟ ହେଲା, ଚେକ୍ଡ୍ୟାମ୍ ପ୍ରୋଜେକ୍ଟ ହେଲା 50 ଲକ୍ଷର, 10-11 ବର୍ଷ ହେଲାଣି, ଚେକ୍ଡ୍ୟାମ୍ ହେଇଛି, ଚେକ୍ଡ୍ୟାମ୍ ସେ ଚେକ୍ଡ୍ୟାମ୍ ବାଟ, ପାଣି ବିଲ ଭିତରକୁ ଯିବାର ନାହିଁ, ଚାଷୀମାନେ ପାଉନାହାନ୍ତି, ତେଣୁ ମରୁଡ଼ି ସେ ମରୁଡ଼ି ବାତ୍ୟା ହେଉଛି। ଆଉ ପ୍ରଶାସନ ଆଉ ବିଭିନ୍ନ ପ୍ରକାର ରାଜନୀତିମାନେ ଏସବୁ ଲୁଟି ନେଉଛନ୍ତି, କୃଷକ ବନ୍ଧୁ ପାଖକୁ କୌଣସି ପଦକ୍ଷେପ ନେଉନାହାନ୍ତି, ଖାଲି ଭାଷଣ ଆଉ କାର୍ଯ୍ୟକ୍ଷେତ୍ରରେ କିଛି ଦେଖାଉନାହାନ୍ତି। ଆମେ ଯେଉଁ ହତାଶ, ସେହି ହତାଶ ହେଇକି ରହୁଛୁ। ନୟାଗଡ଼ ଜିଲ୍ଲାରେ ମୋଟ 627ଟି ଉଠା ଜଳସେଚନ ପ୍ରକଳ୍ପ ଥିବାବେଳେ ସେଥିମଧ୍ୟରୁ 180ଟି ପ୍ରକଳ୍ପ ଅଚଳ ହୋଇପଡ଼ିଛି। ସେହିଭଳି 2000 ବୋରୱେଲ୍ ମଧ୍ୟରୁ 500ଟି କାମ କରୁନି। ପ୍ରବଳ ଖରା ଓ ନିଅଣ୍ଟିଆ ବର୍ଷା ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟୁଥିବା ବେଳେ ଉଠା ଜଳସେଚନ ପ୍ରକଳ୍ପ ଅଚଳ ହେବା ବୋଝ ଉପରେ ନଳିତ ବିଡ଼ା ସଦୃଶ, ଯାହାକି କୃଷିମନ୍ତ୍ରୀଙ୍କ ଜିଲ୍ଲାରେ ଉଠା ଜଳସେଚନ ପ୍ରକଳ୍ପର ବାସ୍ତବ କାର୍ଯ୍ୟକାରିତାକୁ ପଦାରେ ପକାଉଛି। ଜିଲ୍ଲାର ନୟାଗଡ଼ ଜିଲ୍ଲାରେ 627ଟା କମ୍ୟୁନିଟି ଲିଟରେସନ୍ ପ୍ରୋଜେକ୍ଟ ଅଛି, ଯାହାର କି ଆୟକଟ ଏରିଆ 13,685, ଆର୍ଏଲ୍ ପ୍ରୋଜେକ୍ଟର ଏବଂ ଟ୍ୟୁବୱେଲ୍ ପ୍ରୋଜେକ୍ଟର 633, ଟୋଟାଲ 14,318 ଆୟକଟ ଏରିଆ ଅଛି। ଆଉ 31/3/2022 ସୁଦ୍ଧା ଆମର ଟୋଟାଲ 447ଟା ଅପରେବୁଲ୍ କଣ୍ଡିସନରେ ଅଛି, ଏବଂ ଯିଏକି 9,434 ହେକ୍ଟର ଇରିଗେଟେଡ଼ କରିପାରିବ। ଆଉ ବର୍ତ୍ତମାନ 31/3/22 ସୁଦ୍ଧା ଆମର 180ଟା ପ୍ରୋଜେକ୍ଟ ଡିଫଙ୍କ୍ଟ ଅଛି, ତାର ଆୟକଟ ଏରିଆ ହେଉଛି 4,884 ହେକ୍ଟର। ଖୋଦ କୃଷିମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଏଭଳି ଅବସ୍ଥା, ତାହେଲେ ଅନ୍ୟ ଜିଲ୍ଲାରେ ଅବସ୍ଥା କିଭଳି ଥିବ ତାହା ସ୍ପଷ୍ଟ ଅନୁମେୟ। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।